ଜୟ ଜଗନ୍ନାଥ ସାଙ୍ଗ ମାନେ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ବିଜୟୱାଡ଼ାକୁ ଯିବି, ବିଜୟୱାଡ଼ାରୁ ତାପରେ ସେଠୁ ଆମେ ଧରିବୁ ଭୁବନେଶ୍ୱର। ଆପଣମାନଙ୍କୁ ଦେଖେଇବୁ, ଆମେ ଏବେ ଇସ୍କଷ୍ଟରେ ଯାଉଛୁ, ଆଉ ଦେଖିପାରୁଥିବେ ଟ୍ରେନରେ ଯାଉଛୁ। ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି, ଆଉ କିଛି ବଡ଼ ଭାଇମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓର ଝଲକ। ଆଉ ଚାଲନ୍ତୁ ଟ୍ରେନରେ ବି ମଜା ନିଅନ୍ତୁ, ଟ୍ରେନରେ ବହୁତ ଭଲ। ମୁଁ ତ ଆସିଛି, ବହୁତ ଭଲ ଫିଲ୍ କରୁଛି। ଆପଣମାନେ ବି ଟ୍ରେନ ଆସନ୍ତୁ, ଟ୍ରେନ ସବୁ ସୁବିଧା ରହିଛି। ଆଉ ଦେଖିପାରୁଥିବେ ଟ୍ରେନ ବହୁତ ଲମ୍ବା ଲାଇନରେ ରହିଯାଇଛି, ଆପଣମାନେ ଦେଖୁଥିବେ ଦେଖିପାରୁଥିବେ। ଆମେ ଏବେ ଟ୍ରେନରେ ଚଢ଼ିସାରିଲୁଣି, ଆପଣମାନଙ୍କୁ ଦେଖେଇବୁ ଟ୍ରେନ। ଆମେ ଏବେ ଆଜି ବିରିୟାନୀ ଖାଇବୁ ବିଜୟୱାଡ଼ାରେ, ଆପଣମାନେ ଆମେ ବିରିୟାନୀ ଖାଏଙ୍ଗେ, ଆପଣ ଦେଖାଏଙ୍ଗେ। ଯାଜପୁର ବସ୍ ଷ୍ଟାଣ୍ଡ ଆପଣମାନେ ଦେଖିପାରୁଥିବେ, ଯାଜପୁର ବସ୍ ଷ୍ଟାଣ୍ଡ କିଭଳି ରହିଛି। ରାଉତ ବସ୍ ଅଛି, ଆମର ମାତୃକରଣା ବସ୍ ଅଛି। ଆଉ ଆପଣଙ୍କ ଲାଇକ୍ କରିବ, ଲାଇକ୍ ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବ, କହିବ ଶିବା ମାଝି ଚ୍ୟାନେଲ। ବୁଝିବା ନା ତମ ଭାଷାରେ ଟିକେ କୁହନି, ଜାଣିଛ ନା ତମ ଭାଷା, ତମ ଭାଷା କି ଭାଷା, ତମ ଘରଟା କେଉଁଠି, ଏ ଜାଣିପାରୁନାହାନ୍ତି ଭାଷା, ବୁଝିପାରୁନାହାନ୍ତି ଛୁଆଗୁଡ଼ା। ହଉ ଟାଟା, ଆଉ ଥରେ ଟାଟା କରିଦେବ।